ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହୁଁଛି, ଯୋଜନା ବୋର୍ଡ଼ର ସମୀକ୍ଷା ବୈଠକରେ ଯେଉଁ ପ୍ରସ୍ତାବ ହୁଏ, ପରବର୍ତ୍ତୀ ଅବସ୍ଥାରେ ସେ କାର୍ଯ୍ୟକାରୀ ନ ହେଉଥିବା ଆପଣଙ୍କ ପାଖରେ କିଛି ଖବର ଅଛି କି? ଏବଂ ଯୋଜନା ବୋର୍ଡ଼ର ବୈଠକ ବର୍ଷକୁ କେତେ ଥର ହେବା ଦରକାର? ଏବଂ ମାନ୍ୟବର ମନ୍ତ୍ରୀ ଜାଣିଛନ୍ତି କି ଜିଲ୍ଲାମାନଙ୍କରେ ଯୋଜନା ବୋର୍ଡ଼ ଭାଙ୍ଗି ଯାଇଥିବା ସତ୍ୟ କି? ଯଦି ଭାଙ୍ଗି ଯାଇଛି, ନୂତନ ଜିଲ୍ଲାମାନଙ୍କରେ ଏଇ ନୂତନ ଭାବରେ ଯୋଜନା ବୋର୍ଡ଼ର ଚେୟାରମ୍ୟାନ୍ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି କି? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ମାନ୍ୟବର ମନ୍ତ୍ରୀ ତାଙ୍କର ଯେଉଁ କହିଛନ୍ତି MLA LAD ସ୍ପେଶାଲ୍ ପ୍ରୋବ୍ଲେମ୍ ଫଣ୍ଡ, MLA LAD କୁ ଚଳିତ ବର୍ଷ ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥରେ ନୁହଁ, ଦ୍ୱିତୀୟର ନୁହଁ, ତିନିଥର ନୁହଁ, ଚାରିଥର ନୁହଁ, ପାଞ୍ଚଥର ଆସିଲେଣି ଏ ଗୃହରେ ମଧ୍ୟ ସବୁ ବିଧାୟକ ଏଥିରେ ଏକମତ ହେବେ, ଆପଣ MLA LAD କୁ 5 କୋଟି ଟଙ୍କାକୁ ବୃଦ୍ଧି କରିବେ କି? ଏବଂ ସ୍ପେଶାଲ୍ ପ୍ରୋବ୍ଲେମ୍ ଫଣ୍ଡକୁ 2 କୋଟି ଟଙ୍କାରେ ପରିଣତ କରିବେ କି? ସାର୍, ଜିଲ୍ଲା ଯୋଜନା କମିଟି ଏ ସାର୍ ଏହା ପୂର୍ବରୁ ମଧ୍ୟ ଥିଲା, ମୁଁ ତ କହିଲି ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ଆମର ଏଠି ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଥିଲେ, ମାନ୍ୟବର ବିଧାୟକମାନେ ମଧ୍ୟ ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ମଧ୍ୟ ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ ଥିଲେ। ଏବେ ନୂଆ ନିର୍ବାଚନ ସରିଛି, ନିର୍ବାଚନ ପରେ ପୁଣି ଆମର ଫାଇଲ୍ ପ୍ରୋସେସ୍ ହୋଇସାରିଲାଣି, ଏହା ପରେ ପରେ ନିଶ୍ଚିତ ଭାବରେ ଜିଲ୍ଲା ଯୋଜନା କମିଟି ଗଠନ ହେବ ଏବଂ ବିଭିନ୍ନ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକମାନେ କି ରହିଛି ଯେଉଁ ବିଧି ବ୍ୟବସ୍ଥା, ସେ ଅନୁସାରେ ସେମାନଙ୍କୁ ଦାୟିତ୍ୱ ସାର୍ ଦିଆଯିବ। ଏବଂ ମାନ୍ୟବର ସଭ୍ୟ ଯେଉଁଟା କହିଲେ ଯେ ଯେଉଁ ଯାହା ସେଠେ ମାନେ ପ୍ରସ୍ତୁତ ହୋଇଥାଏ ଖସଡ଼ା କି ଯେଟେ ଯାହା ସେଠେ ଆଲୋଚନା ହୋଇଥାଏ ତାକୁ ଆଲୋଚନା ପାଳନ କରାଯାଏ ନାହିଁ ବୋଲି ଯେଉଁଟା ମାନ୍ୟବର ସଭ୍ୟ କହିଲେ ସେଇଟା ଠିକ୍ ଶୁଏ ନାହିଁ, ସେ ଖବର ସାର୍ ମୋ ପାଖରେ ନାହିଁ। ଏଭଳି ଦୃଷ୍ଟାନ୍ତ ତ କେଉଁଠି ହେବା କଥା ନୁହେଁ, ଯାହା ସେଠେ ପ୍ରସ୍ତୁତ ହୋଇଥାଏ ଚିଠା କି ଯାହା ଆଲୋଚନା ହୋଇଥାଏ ସେ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହୋଇଥାଏ। ଆଉ ମାନ୍ୟବର MLA ବଢ଼ିବା କଥା ଯେଉଁ ମାନ୍ୟବର ସଭ୍ୟ କହୁଛନ୍ତି, ସେଇଟା ତ ମୁଁ ମଧ୍ୟ ଜଣେ MLA ହିସାବରେ ମୁଁ ମଧ୍ୟ ବଢ଼ିବା ପାଇଁ ଚାହୁଁଛି, ମାନ୍ୟବର ସଭ୍ୟ ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଗତକାଲି କହିଛନ୍ତି, ତେଣୁ ଇଏ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରଖିବା, ଆମେ ଚେଷ୍ଟା କରିବା MLA ବଢ଼ାଯାଇପାରିଲେ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବା MLA, ମୁଁ ଜଣେ MLA ହିସାବରେ ମଧ୍ୟ କହୁଛି ଯେ ବଢ଼ିବା ଉଚିତ ଏବଂ ବଢ଼ିବା ପାଇଁ ଚେଷ୍ଟା କରାଯିବ।